ମନ୍ତ୍ରୀ ଭାରତ ରତ୍ନ ଦେଶର ଜନନାୟକ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମତିଥିରେ ଆଜି ଭାରତୀୟ ଜନତା ପାର୍ଟି ଏଠି ସୁଶାସନ ଦିବସ ପାଳନ କରୁଛି। ଏହି ସନ୍ଦର୍ଭରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ଲୋକପ୍ରିୟ ନେତା ମାନନୀୟ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍, ମନର କଥା ମଧ୍ୟ ସମସ୍ତେ ଶୁଣିଲୁ ଏବଂ ଏ ଅଞ୍ଚଳ ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କର ଅନେକ ଯୋଗଦାନ ଅଛି, ଯେଉଁମାନଙ୍କର ଭାଗିଦାରୀରେ ଏ ଅଞ୍ଚଳର ବିକାଶ ଚାଲିଛି, ସେଇମାନଙ୍କୁ ଭାରତୀୟ ଜନତା ପାର୍ଟି ଡାକିଛି ଆଜି ସୁଶାସନ ଦିବସରେ ସମ୍ମାନିତ କରିବା ପାଇଁ, ସମ୍ବର୍ଦ୍ଧିତ କରିବା ପାଇଁ। ତେଣୁ ଆଜି ଆମ ସମସ୍ତଙ୍କର ମିଳିତ ଉଦ୍ୟମରେ ସବୁ ବର୍ଗର ସାମାଜିକ କ୍ଷେତ୍ରର, ରାଜନୈତିକ କ୍ଷେତ୍ରର, ସାମ୍ବାଦିକ କ୍ଷେତ୍ରର, ସବୁ କ୍ଷେତ୍ରର ଯେଉଁ ନେତୃତ୍ୱମାନେ ଅଛନ୍ତି, ସମସ୍ତଙ୍କର ସାମୂହିକ ଯୋଗଦାନରେ ଏ ଅଞ୍ଚଳର ବିକାଶ ହେବ। ଆଉ ଗୋଟେ ବଡ଼ ଖବର, ଭଲ ଖବର ଆମ ସମସ୍ତଙ୍କ ପାଇଁ, ଦୀର୍ଘ ଦିନ ଧରିକିରି ଯେଉଁ ଡିମାଣ୍ଡ ଅଞ୍ଚଳବାସୀ, 5 ପଞ୍ଚାୟତବାସୀ କରୁଥିଲେ ଯେ ପଟିଆ ଷ୍ଟେସନର ରୋଡ଼ ଓଭରବ୍ରିଜ୍ କରିବା ପାଇଁ, ତାକୁ ନରେନ୍ଦ୍ର ମୋଦିଙ୍କ ସରକାରର ରେଳବାଇ ବିଭାଗର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନେତୃତ୍ୱରେ ସମାଧାନ ହେଇଛି। ଯେଉଁ କଥାକୁ କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ପ୍ରତ୍ୟକ୍ଷ ଭାବରେ ତଦାରଖ କରି ସେ କଥାକୁ କାର୍ଯ୍ୟକ୍ଷମ କରେଇଛନ୍ତି। ଆଉ ପାଖାପାଖି ମାର୍ଚ୍ଚ ଏପ୍ରିଲ ଭିତରେ ଏ ପ୍ରକ୍ରିୟା ଆରମ୍ଭ ହେବ। ରେଲୱେ ଷ୍ଟେସନ ଉପରେ ଓଭରବ୍ରିଜ୍ ତିଆରି ହେବ, ରେଲୱେ ଓଭରବ୍ରିଜ୍ ଯାହାକୁ ଆମେ କହୁଛେ, ରୋଡ଼ ଓଭରବ୍ରିଜ୍ ସେଇ ତିଆରି ହେବ, ଯାହାଫଳରେ 5 ପଞ୍ଚାୟତର ବାସିନ୍ଦାମାନେ ଆର ବହୁଦିନ ଅପେକ୍ଷା କରିଥିବା କାମଟିକୁ ପାଇବେ, ତାର ଲାଭ ପାଇବେ ଏବଂ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଖୁସି ହେବେ, ଲାଭବାନ ହେବେ, ଜୀବନ ଦୈନନ୍ଦିନ